କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ ମାନ୍ୟବର ଗୃହ, ଏମ୍ଏସ୍ଏମ୍ଇ, ଶକ୍ତି ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ କେଗାଁ ଷ୍ଟ୍ରକ୍ଚରରୁ ସଂଯୋଗ କରୁଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ମହାଲିଙ୍ଗଠାରେ ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ମହାଲିଙ୍ଗ, ମକ୍ରାଗୁଡ଼ା, ରେତେର, ବାଗମୁଣ୍ଡା, କୋଦଭଟା, ବେଦରାଜପାଳି ଓ ଜୟନ୍ତପୁର ଗ୍ରାମଗୁଡ଼ିକ ଆଲୋକିତ ହୋଇପାରିବ। ତା ପୂର୍ବରୁ ବୋର୍ଡ ବିଦ୍ୟୁତ୍ ସଂଯୋଗ କରୁଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଥରେ ଲାଇଟ୍ ଗଲେ ଦିନେ କି 2 ଦିନ ପର୍ଯ୍ୟନ୍ତ ଅନ୍ଧାରମୟରେ ଦିନ କଟୁଥିଲା। ମୁଁ ପ୍ରଥମରେ ତ ମୋର ଖୁସି ଜଣେଇବି ଯେ ଏଇଠି ଏତେ ସଂଖ୍ୟକ ପିଲା ପାଠ ପଢ଼ା ସମୟରେ, ବିଭିନ୍ନ ସମୟରେ ଯୋଗାଣଟା ବନ୍ଦ ହେଇଯାଉଥିଲା, ବହୁତ ଅସୁବିଧାରେ ରହୁଥିଲେ। ତାଙ୍କର ଦ୍ୱାରା ଆମର କଳାହାଣ୍ଡିରେ ଇନ୍ଦ୍ରାବତୀ ଲାଇଟ୍ ବି ଆମର ଗୋଲାମୁଣ୍ଡା ତକ ଆସି, ଆମର ଧର୍ମଗଡ଼ାରୁ ଗୋଲାମୁଣ୍ଡା କେଗାଁରୁ ଯେଉଁ କନେକ୍ସନ୍ ହେଲା, ବୋର୍ଡାରୁ ଆଗରୁ ଥିଲା ତ ବହୁତ ହଇରାଣ ହେଉଥିଲେ। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।